ଆଜି ଆମେ ଚୋର ପୋଲିସ ଖେଳିବା। ତମେ ମାନେ ସବୁ ହବ ଚୋର, ମୁଁ ଏବେ ପୋଲିସ। ଦେଖ ସଞ୍ଜୁ, ଆଜି ଟୋକା ଅଧିକ ରଙ୍ଗ ଦେଖିଲା ନା, ତା ଗାଲୁ ଗାଲୁ ସେକି ଦେବି ରେ। 5 6 7 8 9 10 ହେଲୋ ବାନୁରୀ। ଓ ତମେ କି? କଣ କରିବି କହିଲୁ ବାନୁରୀ, ତୋ ସାଙ୍ଗରେ ମୋର ଏତେ ବଢିଆ ଦୋସ୍ତି ହେଇଗଲାଣି ଯେ ମୁଁ ତତେ ଟିକେ ନ ଦେଖିକି ରହିପାରୁନି। ଥ୍ୟାଙ୍କ ୟୁ। ତମେ ଗୋଟେ କଥାରେ କହିବି? କହୁନୁ କହୁନୁ। ତମେ ମତେ କଣ ଓଲା ବୋଲି ଭାବିଛ? ତମେ ଏଠି କାହିଁକି ଆସୁଛ ମୁଁ କଣ ଜାଣିନି। କାହିଁକି? ଓହୋ, ସିଧା ସିଧା କହୁନ, ତମେ ମୋ ଦିଦିକୁ ଲାଇନ ମାରୁଛ ବୋଲି। କାଲି ଯଦି ମତେ ସେତିକି କହିଦେଇଥାନ୍ତ, କାଲି ମୋ ଦିଦିଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରେଇ ଦେଇଥାନ୍ତି। ଫୁଲଟା ତା ମୁଣ୍ଡରେ ଖସାଇଲା ପରେ ତା ପଛ ଆଡକୁ କୁଣ୍ଡେଇ ପକେଇବ, ହେଲା? ମୋ ଦିଦି ଆହୁରି ଖୁସି ହେଇଯିବ। କଥା କଣ କି, ମୋର ଗୋଟିଏ ବୋଲି ଚଢି ମୁଁ 6 ଦିନ ପିନ୍ଧେ, ଦିନେ ଧୁଏ। ଆଜି ପରା ଧୁଆ ପାଲିଟା ଦେଖୁନା। ଆଜି ତାହେଲେ ତୋର ଡ୍ରାଇ ଡେ। ବ୍ରିଲିଆଣ୍ଟ ସାର୍। ଆଉ ବ୍ରିଲିଆଣ୍ଟ ନହେଲେ ଏତେ ବଡ ପୋଲିସ ଷ୍ଟେସନଟା କେମିତି ଚାଲିଥାନ୍ତେ? ପୋଲିସ ଷ୍ଟେସନଟା ସିନା ଚଲେଇ ଦଉଛି, ହେଲେ ତୁ ଆଜି ଯାହାକୁ ମାରି ବସିଥିଲୁ ମୁଁ ତାକୁ ଆଜି ପର୍ଯ୍ୟନ୍ତ ମଡେଇ ପାରିଲିନି। ସୋ ସାର୍। ଏ ତୋ ବାପା ନା କଣ? କେମିତି ବୋଲେ ଟିକେ ଦେବେ। ମୋ ବୋଉକୁ କହିଲେ ପାଣି ନେଇକି ଆ, ମୋ ବୋଉକୁ କାମ କରୁଥିଲା ପାଣି ଆଣି ପାଇଲାନି, ମୋ ବାପା ବିନା ପାଣିରେ ର ଗୁଡା ଗଡ ଗଡ କରିକି ପିଇ ଗଲେ, ମୋ ବାପା ସେଇଠି ଠୋ ହେଇଗଲେ। କଣ ହେଲା? ହଁ ମୂଷା। ମୂଷା ନମସ୍କାର। ମୂଷା ନମସ୍କାର। ନମସ୍କାର ନମସ୍କାର।